ଜୟ ଜଗନ୍ନାଥ। ସମସ୍ତଙ୍କୁ ସସ୍ମିତା ଓଡ଼ିଆଣୀ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜିର ରେସିପି ପୋଡ଼ପିଠା। ଆଉ ପୋଡ଼ପିଠା ପାଇଁ ବିରିକୁ ଚାଉଳକୁ ସକାଳୁ ଭିଜେଇକି ରଖିଦେଇଥିଲି। କଥା କ'ଣ କି, ଆଜି ବବାସୁର ଘର ଧାନ ସିଝେଇବେ, ତ ତାଙ୍କର ସେଠି ନିଆଁ ପ୍ରବଳ ହେବ। ତ ସେଥିପାଇଁ ମୁଁ ଜାଣିକି ବିରି ଚାଉଳ ଭିଜେଇକି ରଖିଦେଇଥିଲି। ଆଉ ବର୍ତ୍ତମାନ ତ ପୋଡ଼ପିଠା ପୁରା ସେତେ ଆଉ କରୁନାହାନ୍ତି, ଆଉ କିନ୍ତୁ ଆଗ ଆମର ଗାଁ ଗହଳିରେ ଯେଉଁଦିନ ଧାନ ସିଝା ହେଉଥିଲା, ତା ଆଗ ଦିନଠୁ ଆମର ବିରି ଚାଉଳ ବତୁରେଇକି ପୁରା ପ୍ରସ୍ତୁତ ହେଇକି ଥାଏ ପୋଡ଼ପିଠା କରିବା ପାଇଁ। କାରଣ ପୋଡ଼ପିଠା ପାଇଁ ଅଧିକା ଟିକେ ନିଆଁର ଦରକାର ପଡ଼େ। ତ ଆମର ଯେହେତୁ ଅଙ୍ଗାର ନିଆଁ ଆବଶ୍ୟକ ପଡ଼େ ଅଧିକା, ସେଥିପାଇଁ ଧାନ ସିଝା ଚୁଲିରେ ହିଁ ଅଧିକା ନିଆଁ ଥାଏ। ଆଉ ଦେଖିପାରୁଥିବେ, ବିରି ପିଠଉ କଡ଼େଇ ଦେଲା ପରେ କିଛି ହାଲକା ନିଆଁ ତଳେ ଦେଇକି ତାପରେ ପିଠଉ ଆଉ ପିଠଉ ଉପରେ ଭଲ ଭାବେ କଦଳୀ ପତ୍ରକୁ ଆଗରୁ ନିଆଁରେ ଟିକେ ସେକିଦେବେ। ତା ଦ୍ୱାରା କ'ଣ ହେବ ନା, ଆମର ସେ ଆଉ ଫାଟିବନି। ତାପରେ ତାପରେ ପୁଣି ନିଆଁ ଦେଇଦେବେ। ତ ହାଲକା ହାଲକା କିଛି ସମୟ ପରେ ଆଉ ଦେଖନ୍ତୁ, ମୋର ପିଠା ପୁରା ପୋଡ଼ିକି ରେଡ଼ି ହେଇଗଲା। ତାପରେ ଉପରେ ଥିବା ଆମର ଖାର ନିଆଁକୁ ସବୁ ବାହାରକୁ ଭଲ ଭାବେ ବାହାର କରିଦେଇକିରି ପିଠାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଲି। ଆଉ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ପିଠା ପୋଡ଼ିଛି। ଆପଣ ଯେତେ ବି କଡ଼େଇ ପିଠା ଗ୍ୟାସ୍ରେ କଲେ କ'ଣ ହେବ, ଏ ନିଆଁରେ ପୋଡ଼ ପିଠା ତା ତୁଳନାରେ ବହୁତ ଟେଷ୍ଟି। ଆଉ ପୁରା ଖାଇବା ପାଇଁ ବି ବହୁତ ମସ୍ତ ଲାଗେ। ମୋର ତ ପୁରା ଫେଭରେଟ୍। ଆଉ ଆପଣମାନେ ଥରେ ବନାନ୍ତୁ। ଆଉ କିନ୍ତୁ ଆ ପାଇଁ ଟିକେ ନିଆଁର ଆବଶ୍ୟକତା ପଡ଼ିବ, ସେଥିପାଇଁ ତ ବନେଇକି ଥରେ ଖାଆନ୍ତୁ। ନିହାତି ଭାବରେ ଭଲ ଲାଗିବ ଆପଣଙ୍କୁ। ଆଉ କେମିତି ଲାଗିଲା ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।